ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଘରର ଏକଦମ ସିମ୍ପଲ୍ ଓ ସୁସ୍ୱାଦୁ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ମେନୁରେ ରହିଛି ଭାତ, ଡାଲି, ରାଇତା, ଛଚିନ୍ଦା ଭଜା ଆଉ ବଡ଼ିଚୁରା। ଆଜି ବହୁତ ଖରା ବି ହେଉଛି, ଗରମ ବି ଲାଗୁଛି। ରୋଷେଇ କରିବାକୁ ତ ଜମା ବି ଇଚ୍ଛା ନାହିଁ। କ'ଣ କରିବା? ରୋଷେଇ ତ କରିବାକୁ ପଡ଼ିବ। ପୁରା ଘରୋଇ ଖାଦ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସ୍ୱାଦିଷ୍ଟ ବି ହେଇଥାଏ। ଘର ଖାଦ୍ୟ ଦେହ ପାଇଁ ବହୁତ ଭଲ ବି ହେଇଥାଏ। ପ୍ରଥମେ ତ ମୁଁ ଏଠି ଭାତ ଆଉ ଡାଲି ବସେଇ ଦେଇଛି। ଡାଲି, ଭାତ ଆଉ ସାଧା ସିମ୍ପଲ୍ ଭଜା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଏବେ ମୁଁ ଛଚିନ୍ଦା ଗୁଡ଼ାକୁ କାଟି ନେଉଛି, ଚୋପା ଛଡ଼େଇକି, ଭଲ ଭାବରେ ଧୋଇକି। ଏବେ ମୁଁ କଡ଼େଇରେ ଦେଇଛି ଟିକେ ସୋରିଷ ତେଲ ଆଉ ଟିକେ ଜିରା, ସୋରିଷ ଆଉ ଟିକେ ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ। ତା ଉପରେ ମୁଁ ଛଚିନ୍ଦାକୁ ଦେଇଦେଉଛି ଆଉ ଟିକେ ଲୁଣ ପକାଇ ଦେଉଛି। ଆମେ ଏମିତି ଗୋଳେଇକି, ଭଲ ଭାବରେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମୋର ଭାତ ବି ରେଡ଼ି ହେଇସାରିଛି। ଗରମ ଗରମ ଭାତ ମୁଁ ଏଠି ତାକୁ ଗାଳି ନେଉଛି। ଆଉ କାହାକୁ କାହାକୁ ବଡ଼ି ଚୁରା ଖାଇବାକୁ ବହୁତ ଭଲ ଲାଗେ, କାହାର ବେଶୀ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏମିତି ମଝି ମଝିରେ ଟିକେ ଛଚିନ୍ଦାକୁ ଚେକ୍ କରି ନେଉଥିବେ, କେମିତି ତଳ ନ ଲାଗିଯାଉ। ମୁଁ ଏବେ ରାଇତା ପ୍ରସ୍ତୁତ କରିବା ପାଇଁକି କିଛି ପିଆଜ କାଟୁଛି। ଗୁଣ୍ଡ ଗୁଣ୍ଡ କରିକି ଏକଦମ କାଟିବେ। ଧନିଆ ପତ୍ର ବି ତା ସହିତ ଏକଦମ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏଇ ଥଣ୍ଡା ଥଣ୍ଡା ରାଇତା ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ ଲାଗିଥାଏ, ସେମିତି ପେଟ ପାଇଁ ବି ବହୁତ ଭଲ ହେଇଥାଏ। ଏବେ କାକୁଡ଼ି ମୁଁ ଯେଉଁ ବଡ଼ ପଟରେ ହିଁ ଗ୍ରେଟେଡ଼୍ କରିକି ନେଉଛି। ଛୋଟ ପଟରେ କଲେ ହେବନି, କାହିଁକି ସେଥିରୁ ବହୁତ ପାଣି ବି ବାହାରିଥାଏ। ଏବେ ଦେଖନ୍ତୁ, କାକୁଡ଼ି ମୋର ଗ୍ରେଟେଡ଼୍ ହେଇଯାଇଛି। ମୁଁ ଗୋଟେ ବାଉଲରେ ଟିକେ ଦହି ନେଉଛି। ଥଣ୍ଡା ଥଣ୍ଡା ଦହି ଫ୍ରିଜ୍ରୁ ବାହାର କରିଛି। ସେଥିରେ ଟିକେ ମୁଁ ଲୁଣ ପକାଇ ଦେଉଛି, ଯେଉଁଟା ଆମର ବ୍ଲାକ୍ ସଲ୍ଟ ବୋଲି କୁହନ୍ତି, ଟିକେ ଲଙ୍କା ଗୁଣ୍ଡ ଆଉ ଯେଉଁ କାକୁଡ଼ି ଆଉ ପିଆଜ ଆମେ ଗ୍ରେଟେଡ଼୍ କରିକି କାଟିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଆପଣ ଚାହିଁଲେ ସେଥିରେ ଟିକେ ଚିନି ବି ଆଡ଼୍ କରିପାରିବେ, ମୋତେ ଚିନି ଭଲ ଲାଗେନି, ସେଥିପାଇଁ ମୁଁ ଚିନି ଆଡ଼୍ କରିନାହିଁ। ଆପଣମାନେ ନିଶ୍ଚିନ୍ତ ବନେଇବେ, ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆପଣମାନେ କେମିତି ଅଛନ୍ତି, କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଜଣେଇବେ। ସେ ବଡ଼ି ଚୁରାରେ ମୁଁ ଏଠି ବଡ଼ି ନେଇଛି, ରସୁଣ ଦୁଇ ପାଖୁଡ଼ା ନେଇଛି, ଟିକେ ଲୁଣ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଆଉ ଭଲ ଭାବରେ ରସୁଣକୁ ଚକୁଡ଼ିକି, ଦଳିକି ଲଙ୍କାକୁ ନେଇଛି। ଆଉ ଆପଣ ଚାହିଁଲେ ଏଠି ଛେଚିକି ନେଇପାରିବେ ରସୁଣ ଆଉ କଞ୍ଚା ଲଙ୍କା, କିନ୍ତୁ ହାତରେ ଚକଟିଲେ ତା'ର ଯେଉଁ ଟେଷ୍ଟ ଲାଗିଥାଏ, ଅଲଗା ଥାଏ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୋର ଡାଲି ଏଠି ସିଝି ଯାଇଛି। ମୁଁ ଏମିତି ଘୋରି ନେଉଛି ଡାଲିକୁ। ତାପରେ ମୁଁ ଛୁଙ୍କ କରିବା ପାଇଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡଙ୍କି ନେଇଛି। ସେଥିରେ ଟିକେ ସୋରିଷ ତେଲ। ତେଲ ଗରମ ହେଲା ପରେ ଟିକେ ଲଙ୍କା, ଏଠି ମୁଁ ଶୁଖିଲା ଲଙ୍କା ୟୁଜ୍ କରିଛି, କାଟିକି ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଟିକେ ଜିରା, ସୋରିଷ ଦେଇକି ଛୁଙ୍କ କରିକି ମୁଁ ରଖିଦେଇଛି ଡାଲି। ଏବେ ଦେଖନ୍ତୁ, ମୋର ଭଜା ମଝି ମଝିରେ ମୁଁ ଚେକ୍ କରୁଥିଲି। ତ ଏବେ ମୋର ଭଜା ଏଠି ଅଲରେଡ଼ି ରେଡ଼ି ହେଇସାରିଲାଣି। ତାହେଲେ ଆଜିର ମୋ ସିମ୍ପଲ୍ ଲଞ୍ଚ ଏତିକି। ଆପଣମାନଙ୍କୁ ମୋର ଏଇ ଘରୋଇ ଭୋଜନ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।